ନମସ୍କାର, ମୁଁ ବନିତା। ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇଯାଇଛି କଞ୍ଚା ଆମ୍ବର ଗୋଟିଏ ଚଟପଟା ରେସିପି। ଏହାକୁ ପ୍ରିପେୟାର କରିବା ବହୁତ ସହଜ ଓ ଏହାକୁ ଖାଇଲେ ଆପଣଙ୍କୁ ନିଶ୍ଚୟ ଆପଣଙ୍କର ପିଲାଦିନର କଥା ମନେ ପଡ଼ିଯିବ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ ସେୟାର କରି, ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 2 ପାକଳ କଞ୍ଚା ଆମ୍ବ ନେଇଛି। ଆମ୍ବକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ଏହି ଆମ୍ବକୁ ଆମେ କାଟିନେବା। 2 ଉପାୟରେ ଆମେ ଆଜି ଆମ୍ବକୁ କାଟିବା। ପ୍ରଥମେ ଆମ୍ବର ଚୋପାକୁ ଏହିପରି ଛଡ଼ାଇ ନେବା। ଗୋଟେ ପିଲର କିମ୍ବା ଛୁରୀ ସାହାଯ୍ୟରେ ଆମ୍ବର ଚୋପାକୁ ଏହିପରି ଛଡ଼ାଇ ନେବା ଓ ଏହାକୁ ପତଳା ପତଳା ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟିନେବା। ଏହାର ଡେମ୍ଫକୁ ଏହିପରି ଛଡ଼ାଇ ନେବା ଓ ଏହାକୁ ଏହିପରି କାଟିନେବା। ଆମ୍ବର ଏହି ଚଟପଟା ରେସିପି ସାଧାରଣତଃ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ବଡ଼ମାନେ ମଧ୍ୟ ଏହାକୁ ବହୁତ ଖୁସି ମନରେ ଖାଇଥାନ୍ତି। ଆପଣ ଯେତେବେଳେ ବି ଆମ୍ବର ଏହି ରେସିପି ପ୍ରସ୍ତୁତ କରୁଛନ୍ତି, ସବୁବେଳେ ମିଠା ଆମ୍ବ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ୍ବର ଏହି ଚଟପଟା ଫ୍ଲେଭରକୁ ଏନ୍ଜୟ କରି ଖାଇପାରିବେ। ନଚେତ୍ ଏହାକୁ ଆପଣ ଖଟା କଞ୍ଚା ଆମ୍ବରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ମୁଁ ଏଠି ମିଠା କଞ୍ଚା ଆମ୍ବ ନେଇଛି। ବର୍ତ୍ତମାନ ଆମ୍ବକୁ ମୁଁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଉଛି। ଟାକୁଆର 2 ସାଇଡ଼୍ରେ ଲାଗିଥିବା ଏହି ଆମ୍ବର ପଲ୍ପକୁ ମଧ୍ୟ ଆମେ ଭଲ ଭାବରେ ପୋଛିକି କାଟିନେବା ଓ ଏହାକୁ ଲମ୍ବା ଲମ୍ବା ସ୍ଲାଇସ୍ରେ ଏହିପରି କାଟିନେବା। ବର୍ତ୍ତମାନ ମୁଁ ଗୋଟାଏ ଆମ୍ବକୁ ଏହିପରି ଲମ୍ବା ଲମ୍ବା ପତଳା ସ୍ଲାଇସ୍ରେ କାଟି ନେଇଛି। ଆଉ ଗୋଟେ ଆମ୍ବକୁ ମୁଁ ଚୋପା ସହ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଉଛି। ଏହାକୁ ଆମେ ଟିକିଏ ଡିଜାଇନର ୱେରେ କଟ୍ କରି ନେବା। ଏହିପରି ଭାବରେ ଆମ୍ବର ଉପର ଭାଗରୁ ଏହିପରି ସ୍ଲାଣ୍ଟିଂ ୱେରେ ଆମେ ପତଳା ପତଳା କଟ୍ ଦେବା। ଏହାକୁ ଚୋପାରୁ ଏକଦମ ଅଲଗା କରିବା ନାହିଁ। ଏହିପରି ଚୋପାରେ ଆମ୍ବର ତଳ ଅଂଶ ଟିକିଏ ଟିକିଏ ଲାଗିଥିବ, ଏହିପରି କଟ୍ କରି ନେବା। ବର୍ତ୍ତମାନ ମୁଁ 2 ଆମ୍ବକୁ କାଟି ନେଇଛି। ଏବେ ଆମ୍ବକୁ ଚଟପଟା ଫ୍ଲେଭର ଦେବା ଲାଗି ସେଥିରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ସେଥିରେ 1-2 ଇଞ୍ଚ ପାଖାପାଖି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ସେଥିରେ 1/4 ଟିସ୍ପୁନ୍ରୁ ଟିକିଏ କମ୍ ବ୍ଲାକ୍ ସଲ୍ଟ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଚଟପଟା କଞ୍ଚା ଆମ୍ବ। ଏହାକୁ ସର୍ଭ କରିନେବା। ଆପଣ ଏହିପରି ଭାବରେ ଘରେ କଞ୍ଚା ଆମ୍ବକୁ ପ୍ରିପେୟାର କରି ନିଶ୍ଚୟ ଖାଆନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଆମ୍ବର ସିଜିନ୍ ଚାଲିଛି। ଆପଣ ଏହି ରେସିପିକୁ ଘରେ ପ୍ରିପେୟାର କରି ଏହାକୁ ଏନ୍ଜୟ କରିପାରିବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ। ଥ୍ୟାଙ୍କ୍ସ ଫର୍ ୱାଚିଂ। ଜୟ ଜଗନ୍ନାଥ।